ଦଶମର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଦଶମର ପରୀକ୍ଷା ଦେଇଥିବା ସମସ୍ତ ଛାତ୍ରଛାତ୍ରୀ ଏବେ ଚିନ୍ତାରେ, ଏବେ ବ୍ୟସ୍ତରେ, ଏବେ ବିବ୍ରତରେ କି ଆମର ରେଜଲ୍ଟ କେବେ ବାହାରିବ, ଏ ବର୍ଷ ଏତେ ଡେଟ୍ କାହିଁକି ଲେଟ୍ ହେଉଛି, ଏ ବର୍ଷ କ'ଣ ପାଇଁକି ଏତେ ଆମର ଲେଟ୍ ହେଉଛି, କାହିଁକି ଡେରି ହେଉଛି, ଏହି ସମ୍ବନ୍ଧୀୟ ଆଜି ଆମେ ଆଲୋଚନା କରିବା। ଏବଂ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କେବେ 10th କ୍ଲାସ୍ ରେଜଲ୍ଟକୁ ବାହାର କରିବ 2024ର, ତା'ର ବି ପରଫେକ୍ଟ ଡେଟ୍ ତ ମୁଁ କହିବି, ସେହି ଡେଟ୍ରେ ହିଁ ରେଜଲ୍ଟ ବାହାରିବ। ତ ପିଲାମାନେ, ଯେଉଁ ପିଲାମାନେ ଦଶମ ପରୀକ୍ଷା ଦେଇଛନ୍ତି ସେମାନେ ତ ବହୁତ ଚିନ୍ତିତ, ବହୁତ ବ୍ୟସ୍ତ ଅଛନ୍ତି, କାହିଁକି ନା ଏ ବର୍ଷ ଏତେ ଲେଟ୍ ହୋଇଗଲାଣି ଯେ ତାଙ୍କର ରେଜଲ୍ଟ। ସେମାନେ ବି ଚିନ୍ତାରେ, ବାପା ମାଆମାନେ ବି ଚିନ୍ତାରେ, ଶିକ୍ଷକମାନେ ବି ଚିନ୍ତାରେ, କାହିଁକି ନା ପ୍ରତ୍ୟେକ ବର୍ଷ ଦଶମ ପିଲାଙ୍କର 10 ତାରିଖରୁ 18 ତାରିଖ କି 20 ଭିତରେ ରେଜଲ୍ଟ ବାହାରେ ମେ ମାସର, କିନ୍ତୁ ଏ ବର୍ଷ ମେ ମାସର ସମୟ ବିତିଗଲାଣି ଆସିକି, କିନ୍ତୁ ଯେଉଁ ପରଫେକ୍ଟ ଡେଟ୍ ରହିବା କଥା ସେ ପରଫେକ୍ଟ ଡେଟ୍ ବି ବିତିଗଲାଣି, କିନ୍ତୁ ରେଜଲ୍ଟ ବାହାରୁନି। ପାଖାପାଖି 6 ଲକ୍ଷ ପିଲା ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀମାନେ, ତାଙ୍କର ଭବିଷ୍ୟତ କ'ଣ ଦେଖା କରୁଛନ୍ତି, ଥରେ ଚିନ୍ତା କରିକି ଏବେ ଦେଖିଲଣି, ଯେଉଁ ପିଲା ମେଡ଼ିକାଲ ପାଇଁ ପ୍ରିପେୟାର କରିବାକୁ ଚାହୁଁଛି ଭବିଷ୍ୟତ, କି ଯେଉଁ ପିଲା ଇଞ୍ଜିନିୟରିଂ କରିବାକୁ ଚାହୁଁଛି ଭବିଷ୍ୟତରେ, ଯେଉଁ ପିଲା କୌଣସି ବି ନା କୌଣସି ଡ୍ରିମ୍ ରଖି ପଢ଼ୁଛନ୍ତି, ଯଦି ତାଙ୍କର ଆଡ଼ମିସନ୍ ଡିଲେ କରାଯିବ, ଆମେ ଗୋଟିଏ କଥା କହିବା, ବିଏସ୍ସିର CBSE ପିଲା ଦଶମ ରେଜଲ୍ଟ ବାହାରିଗଲା, ସେମାନେ ଆଜିଠୁ ପ୍ରିପାରେସନ୍ କରିଦେଲେ ସାଇନ୍ସ ପାଇଁ, କମର୍ସ ପାଇଁ, ଆର୍ଟ୍ସ ପାଇଁ, ତ ଆମ ପିଲାଙ୍କ ରେଜଲ୍ଟ ବାହାରିନି। ଆମ ପିଲାଙ୍କ ରେଜଲ୍ଟ ବାହାରିବ, ଆଡ଼ମିସନ୍ କରାଯିବ, ତାଙ୍କଠୁ ଆମେ 2 ମାସ ପଛରେ ରହିଯିବା। ସେମାନଙ୍କ କୋର୍ସ ଆରମ୍ଭ ହୋଇ ସରିଯିବ, ବଟ୍ ଆମ କୋର୍ସ ଆରମ୍ଭ ହୋଇ ସରିବ ନାହିଁ। ଯଦି ସରିବ, ଗାଈ ଗୋଡ଼ିଲା ଭଳିଆ ଗୋଡ଼େଇ ଦେଇଯିବେ, ତ ପାଠପଢ଼ାରେ ମୂଲ୍ୟ ରହିବନି, କିନ୍ତୁ ପରୀକ୍ଷା ସମୟରେ କରିବ। କ'ଣ ପାଇଁ ଏତେ ରେଜଲ୍ଟ ଡେରି, କ'ଣ ପାଇଁ 6 ଲକ୍ଷ ପିଲାଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି, ମୋତେ ଉତ୍ତର ଦିଅନ୍ତୁ। ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଡିପାର୍ଟମେଣ୍ଟର ଅଧ୍ୟକ୍ଷ, କ'ଣ ପାଇଁ ପିଲାମାନଙ୍କର କ'ଣ କିଛି ଭବିଷ୍ୟତ ପ୍ରତି ତୁମର ଚିନ୍ତା ନାହିଁ, ଇଲେକ୍ସନ୍ ପ୍ରତି ଏତେ ଚିନ୍ତା, ଖାଲି ଇଲେକ୍ସନ୍ ଇଲେକ୍ସନ୍ ଇଲେକ୍ସନ୍ର କ'ଣଟା ମିଳିବ, ପିଲାଙ୍କ ଭବିଷ୍ୟତ ଇଲେକ୍ସନ୍ର ସ୍ଟାଫ୍ ଅଛନ୍ତି, ତୁମେମାନେ ତ ରେଜଲ୍ଟ ବାହାର କରିପାରିବ, ଯଦି ଶିକ୍ଷାମନ୍ତ୍ରୀ ନାହାନ୍ତି, କ'ଣ ତୁମମାନଙ୍କୁ ସେତିକି ଅଧିକାର ନାହିଁ ରେଜଲ୍ଟ ବାହାର କରିବା ପାଇଁ, ଗୋଟେ ପିଲାମାନଙ୍କ ପ୍ରତି କ'ଣ ତୁମର ଚିନ୍ତା ଏତିକି ନାହିଁ, ନା ପିଲାଙ୍କ ପ୍ରତି ତୁମର କ'ଣ ମାନେ କ'ଣ ଏତିକି ଟେନସନ୍ ନାହିଁ ଯେ ରେଜଲ୍ଟଟା ଆମେ ଦେବୁ, ପିଲାଙ୍କୁ ରେଜଲ୍ଟ ଦେବୁ ଠିକ୍ ଟାଇମ୍ରେ, ଡେଟ୍ ଗଡ଼ିଯାଉଛି ଇଲେକ୍ସନ୍ ସକାଶେ, ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ସମସ୍ତେ କମେଣ୍ଟ କରି କହିବ। ତ ରେଜଲ୍ଟ ତ କାହିଁକି ଡେରି ହେଉଛି ଏତେ, କ'ଣ ପାଇଁ ଡେରି ହେଉଛି ଏତେ ଦଶମ ପିଲାଙ୍କ ରେଜଲ୍ଟ ପାଇଁ, 6 ଲକ୍ଷ ପିଲାଙ୍କ ସାଙ୍ଗରେ ଏଠି ଖେଳ ଚାଲିଛି, ଏଠି କ'ଣ ପାଇଁ କେହି ଉତ୍ତରଦାୟୀ ରହୁନାହାନ୍ତି, କ'ଣ ପାଇଁ କି ବୋର୍ଡ ଅଧିକାରୀମାନେ କହୁନାହାନ୍ତି ପରଫେକ୍ଟ ଡେଟ୍, ଖାଲି ଶେଷ ସପ୍ତାହ, କି ଶେଷ ସପ୍ତାହ, ଡେଟ୍ ପରେ ଡେଟ୍ ଚାଲିଛି, ତାରିଖ ପେ ତାରିଖ ପେ ତାରିଖ, ତ ଡେଟ୍ ପରେ ଡେଟ୍ ଯେମିତି ଚାଲିଛି, ତ କେବେ ଆସିବ, କେଉଁ ଦିନ ଆସିବ, ପିଲାମାନେ 27 ତାରିଖ ଆସିବାର ଅଛି ଦଶମ ରେଜଲ୍ଟ, ବହୁତ ସମ୍ଭାବନା ଅଛି 27 ତାରିଖ ଆସିବ, କାହିଁକି ନା ଦ୍ୱିତୀୟ ପର୍ଯ୍ୟାୟ ଇଲେକ୍ସନ୍ 25 ତାରିଖ ସରୁଛି, 26 ତାରିଖ ହେଉଛି ସନ୍ଡେ, 27 ତାରିଖ ହେଉଛି ମନ୍ଡେ, ତ ସୋମବାର ଦିନ ରେଜଲ୍ଟ ଆସିବାର ବହୁତ ଚାନ୍ସ ଅଛି, 27 ତାରିଖ ନହେଲେ 29 ତାରିଖ, ଏଇ 2 ଡେଟ୍ରେ ତୁମେ ଦେଖିବ ଦଶମ ରେଜଲ୍ଟ ବାହାରିବ, ଚିନ୍ତା କରିବାର ନାହିଁ। ଦଶମ ରେଜଲ୍ଟ ବାହାରିଲା ପରେ ଆଡ଼ମିସନ୍ ଡିଲେ ହେଉ, ତୁମର କ୍ଲାସ୍ କଲେଜରେ ଡିଲେ ହେଉ, କିଛି ଫରକ ପଡ଼ିବନି ତୁମମାନଙ୍କୁ, କାହିଁକି ନା ଏଇ ଚ୍ୟାନେଲ୍ରେ ତୁମେମାନେ +2 ଫାର୍ଷ୍ଟ ଇୟର୍ର ଅଲ୍ ଷ୍ଟ୍ରିମ୍ର କ୍ଲାସ୍ ପାଇପାରିବ, ଆର୍ଟ୍ସ ସାଇନ୍ସ କମର୍ସ ପିଲାଙ୍କର ଏଇ ଚ୍ୟାନେଲ୍ରେ ତୁମମାନଙ୍କୁ ଦିଆଯିବ, ତୁମମାନଙ୍କୁ ଏକ୍ଜାମ୍ ବି ପ୍ରିପାରେସନ୍ କରାଯିବ, ତୁମେ ବ୍ୟସ୍ତ ହେବନି। କିନ୍ତୁ ରେଜଲ୍ଟ କଥା ଯଦି କହିବି, ରେଜଲ୍ଟ ପ୍ରପର୍ ଡେଟ୍ ହେଉଛି 27 ତାରିଖ, ରେଜଲ୍ଟର ପ୍ରପର୍ ଡେଟ୍ ହେଉଛି 29 ତାରିଖ, ଏଇ 2 ଡେଟ୍ ଭିତରେ ଦଶମ ପିଲାଙ୍କ ରେଜଲ୍ଟ ବାହାରିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ତ ଦଶମ ପିଲାମାନେ, ଛାତ୍ରଛାତ୍ରୀମାନେ ଚିନ୍ତିତ ହେବାର ନାହିଁ, ବାରମ୍ବାର ୱରିଡ଼ ହେବାର ନାହିଁ, ଦଶମ ରେଜଲ୍ଟ ଠିକ୍ ଟାଇମ୍ରେ ବାହାରୁଛି, ଯେଉଁ 27 ତାରିଖ କୁହାଯାଇଥିଲା ସେଇ 27 ତାରିଖ, କିନ୍ତୁ ମୋ କଥାରେ ଯଦି ଦଶମ ପିଲା ଏକମତ ଅଛ, ତାହେଲେ କମେଣ୍ଟ କରିବ, କାହିଁକି ତୁମମାନଙ୍କ ଭବିଷ୍ୟତ ସହ ଖେଳ କରାଯାଉଛି, କାହିଁକି ତୁମେମାନେ ପିଲାମାନଙ୍କ ପ୍ରତି ଏତେ ଗୁରୁତ୍ୱ ଦେଉନ, ଇଲେକ୍ସନ୍ ପ୍ରତି ଏତେ ଗୁରୁତ୍ୱ ଦେଉଛ, କାହିଁକି ଏ ବର୍ଷ ଏତେ ଡେରି କରାଯାଉଛି। ଠିକ୍ ସେମିତି +2 ପିଲା, ଯେଉଁ ପିଲାଙ୍କ ରେଜଲ୍ଟ ବାହାରିଗଲା ବୋର୍ଡ଼ର, ସେମାନେ ତ ଆଗୁଆ ହୋଇଯିବେ ଆମ ପିଲାଙ୍କଠୁ, ସେମାନେ ତ ଆଗୁଆ ପାଠ ପଢ଼ିଯିବେ ଆମ ପିଲାଙ୍କଠୁ, ତ ସେମାନଙ୍କ ଭବିଷ୍ୟତ ଆଗକୁ ବହୁତ ଉନ୍ନତ ହେଉଛି, ଆମ ପିଲାଙ୍କୁ କାହିଁକି ଅନ୍ଧକାରରେ ଠେଲି ଦେଉଛ। ତ ଏଇଟା ଉତ୍ତର ସମସ୍ତେ କମେଣ୍ଟରେ ଦେବ, କ'ଣ କେମିତି ଠିକ୍ ଲାଗୁଛି ନା ନାହିଁ, କିନ୍ତୁ 27 ତାରିଖ କିମ୍ବା 29 ତାରିଖ ଦଶମ ପିଲାଙ୍କ ରେଜଲ୍ଟ ବାହାରିବ, ସେୟାର କରିଦେବ ସାଙ୍ଗସାଥୀକି। ଧନ୍ୟବାଦ। ଜୟ ହିନ୍ଦ।